ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ପରା ଜଗାର ଶେଷ ଦିନ ମାଉସୀ ମା ଘରେ। ଚାଲନ୍ତୁ, ଅଟାରେ ତାକୁ ସମର୍ପଣ କରିଦେବା ଗୋଟେ ସୁନ୍ଦର ମିଠା। କିଏ ଦେଖିଛି, କାଲି କେତେବେଳକୁ ସେ ପୁଣି ବାହୁଡ଼ିଯିବ ତା ଘରକୁ। ଚାଲନ୍ତୁ, ସେ ମିଠା ପ୍ରସ୍ତୁତ କରିବା ଲାଗି ଆମେ ଅଟା ନେବା ଗୋଟେ ଜାଗାରେ ମାପ କରିକି ଆଉ ଅଟାକୁ ଆମେ ଭାଜିବା ଲାଗି କଡ଼େଇରେ ଛାଡ଼ିଦେବା। ଟିକେ ଲାଲ କରି ଭାଜିବା। ଏପଟେ ଆମେ ପାଣିରେ ଚିନି ପକେଇକି ଶିରା ଭଳିଆ ଟିକେ ବନେଇଦେବା। ପୁରା ଶିରା ବନେଇବେନି, କିନ୍ତୁ ପାଣିଟା ଟିକେ ମୋଟା ହେଲା ଯାଏଁ ତାକୁ ଗରମ ହେବା ଲାଗି ଛାଡ଼ିଦେବେ। ଏମିତି ଘାଣ୍ଟୁଥିବେ ମଝିରେ ମଝିରେ। ଅଟାଟାକୁ ଆମେ ଜଷ୍ଟ ତା ସ୍ମେଲଟା ଟିକେ, କଞ୍ଚା ସ୍ମେଲଟା ପଳେଇଲା ଯାଏଁ ଆମେ ତାକୁ ଭାଜିବା। ଭାଜିକି ତାପରେ କ'ଣ କରିବା ନା କଡ଼େଇରେ ଟିକେ ଘିଅ ଦେବା। ଦେଶୀ ଗୁଆ ଘିଅ ଦେଲେ ଏଇ ମିଠାର ସ୍ୱାଦଟା ବହୁତ ବଢ଼ିଯାଏ। ଗୁଆ ଘିଅ ଆମେ ଦେଇକିନା ତା ଦେହରେ କ'ଣ କରିବା? ଗୁଜୁରାତି କିଛି ପକାଇବା, କାଜୁ, କିସମିସ୍, ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ ଏଥିରେ। ତ ମୋ ପାଖରେ ଏତିକି ହିଁ ଥିଲା, ମୁଁ ଆକୁ ଆଡ଼୍ କରିଦେଇଛି। ଆଉ ଶେଷରେ ଆଲମଣ୍ଡ ଟିକେ ଦେଇକି ତାକୁ ଭଲସେ ଫ୍ରାଏ କରିନେଲି। ଆମେ ତାକୁ କାଢ଼ିକିନା ଗୋଟେ ଅଲଗା ଜାଗାରେ ରଖିଦେବା। ପୁଣି ସେଇ ଯେଉଁ ବଞ୍ଚିଥିବା ଘିଅ ଯେତିକି ବଳିଥିଲା, ସେଇ ଘିଅରେ ଆଉ ଟିକେ 2-3 ଚାମଚ ଘିଅ ଦେଇକିନା ସେ ଭଜା ଅଟାକୁ ପକାଇବା। ଏବେ ଆମେ ଅଟାକୁ 7ରୁ 10 ମିନିଟ୍ ଯାଏଁ ସେଇ ଘିଅରେ ଭାଜିବା, ଯେମିତି ତା କଲର୍ଟା ଟିକେ ରେଡ଼ିସ୍ ହେଇ ଆସିବ। ଏପଟେ ଦେଖନ୍ତୁ, ଆମର ମିଠା ପାଣି କେତେ ଜୋରରେ ଫୁଟି ଆସିଲାଣି। ଦେଖନ୍ତୁ, କଲର୍ ଧୀରେ ଧୀରେ ଅଟାର ଚେଞ୍ଜ ହେଉଛି। ଟିକେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇଦେବା। ଏଇଠି ଅଟାଟା ଆମର ସମ୍ପୂର୍ଣ୍ଣ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଆପଣଙ୍କୁ ଯେତିକି କଲର୍ ପସନ୍ଦ, ଯେତିକି ମିଠାଟା ଯେଉଁ କଲର୍ ଆପଣଙ୍କୁ ପସନ୍ଦ, ସେ ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ମୋର ଏଇଠି ବହୁତ ସୁନ୍ଦର କଲର୍ଟା ଆସିଯାଇଛି। ବେଶୀ ଭାଜି ଯାଇଥିଲେ ହୁଏତ ପୋଡ଼ି ଯାଇଥାନ୍ତା। ସେଇ ମିଠା ପାଣିକୁ ଆମେ ଧୀରେ ଧୀରେ କରିକିନା ଏଇ ଅଟା ଭଜାରେ ଦେବା ଆଉ ଗୋଳଉଥିବା, ଯେମିତିକି ଲମ୍ସ ନ ହେଇଯାଏ। ତାପରେ କିଛି ଘିଅ ଦେଇ ଦେଇକିନା ପୁଣି ତାକୁ ଆମେ ଫ୍ରାଏ କରିବା, ଯେମିତିକି ତା'ର କଞ୍ଚାଳିଆ ସ୍ୱାଦଟା ସେଇଥିରୁ ପଳେଇବ। ତାପରେ ଶେଷକୁ ଆମେ ଦେଇଦେବା ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ତାକୁ ପୁଣି 5ରୁ 7 ମିନିଟ୍ ଆମେ କୁକ୍ କରିବା। ଏମିତି ଘାଣ୍ଟି ଚାଲିଥିବା। ଶେଷରେ ପ୍ରସ୍ତୁତ ହୋଇଗଲା ଆମର ସୁନ୍ଦର ଅଟା ହାଲୁଆ। ପୁରା ସୁଜିରେ ବନେଇଥିବା ଟେଷ୍ଟ ଆସିବ। ହାଲୁଆ ଯେମିତି ସୁଜିର ଲାଗେ, ସେମିତି ଟେଷ୍ଟ ଲାଗିବ ଆଉ ବହୁତ ସୁନ୍ଦର। ଜଗନ୍ନାଥଙ୍କର 56 ଭୋଗରୁ ଏଇଟା ବି ଗୋଟେ ଭୋଗ। ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ତାକୁ ଆମେ ପ୍ୟାକ୍ କରିଦେଲୁ। ଆଜି ବାହୁଡ଼ାର ପୂର୍ବ ଦିନ ଆମ ପାଖରେ, ଆମର ଭବାନୀପାଟଣାରେ ଯେଉଁ ମନ୍ଦିରଟା ଅଛି ଜଗନ୍ନାଥଙ୍କର, ମାଉସୀ ମା ମନ୍ଦିର, ସେଇଠିକି ମୁଁ ନେଇଗଲି କାଳିଆ ପାଖରେ ସେ ଭୋଗ ମୋର ସମର୍ପି ଦେବାକୁ। ଦେଖନ୍ତୁ, ଦେଇ ସାରିଲା ପରେ ଭୋଗ କରିକିନା ନନା ଆଣିଦେଲେ। ଜୟ ଜଗନ୍ନାଥ। ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।